ବହୁତ ଖୁସି ଲାଗୁଛି। ଅନେକ ପରିଶ୍ରମ ସମସ୍ତେ କରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି, ଗୃହମନ୍ତ୍ରୀଙ୍କଠୁ ଆରମ୍ଭ କରି, କେନ୍ଦ୍ରର ନେତୃତ୍ୱ, ସଭାପତି ମହୋଦୟ, ଆଉ ପର୍ଟିକୁଲାରଲି ଓଡ଼ିଶା କଣ୍ଟେକ୍ସରେ ଯେହେତୁ ଓଡ଼ିଶାର ଗୋଟେ ବହୁତ ବଡ଼ ସଂଖ୍ୟା ସେଇଠି ଉପସ୍ଥିତ, ତେଣୁକରି ପ୍ରାୟତଃ ବହୁତ ଆମର କାର୍ଯ୍ୟକର୍ତ୍ତା, ବିଧାୟକ କୁହନ୍ତୁ, ମନ୍ତ୍ରୀମାନେ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ପ୍ରାୟତଃ ଯାଇକରି ସମସ୍ତେ ସେଇଠି ବହୁତ ପରିଶ୍ରମ ସମସ୍ତେ କରିଛନ୍ତି। ଡେ ଆଣ୍ଡ ନାଇଟ୍ ପରିଶ୍ରମ କରିଛନ୍ତି ସେ ଜାଗାରେ, ପ୍ରଚାର ଇଏ କରିବା ସବୁ ଜିନିଷ। ତେଣୁକରି ଆଜି ଯେତେବେଳେ ଆମେ ରେଜଲ୍ଟର କଥା ଯେତେବେଳେ ଆସୁଛି, ନ୍ୟାଚୁରାଲି ଏ ପରୀକ୍ଷା ଯେମିତି ହୁଏ, ଗୋଟେ ପରୀକ୍ଷାର ଫଳ କଥା। ଆଉ ସବୁଠୁ ବଡ଼ ଜିନିଷ ମାଙ୍କର, ଆପଣ ଯେମିତି କହିଲେ, ଦିଦି ଯିବେ, ଦାଦା ଆସିବେ। ଦିଦି ଯିବାଟା ସୁନିଶ୍ଚିତ। ଏଇଟା ଦିଦି ଯିବାଟା ଯୋଉ ଖୁସି କଥାଟା ଯୋଉଟା କୁହାଯାଏ, ଏଇଟା କୌଣସି ପର୍ସନାଲ ଜିନିଷ ତ ମୁଁ କହିବିନି। ଏ ଜିନିଷଟା ଜଣେ ସେ ଯିବେ, କ'ଣ କରିବେ, ସେଟା ତାଙ୍କର ଦଳୀୟ କଥା। କିନ୍ତୁ ଯୋଉ ପ୍ରକାରର ଚାଲିଥିଲା ଶାସନ ବ୍ୟବସ୍ଥା ତାଙ୍କ ନିର୍ଦ୍ଦେଶରେ, ସେଇଟା ଯାଉଛି, ସେଇଟା ମୁଁ ଖୁସି କହିବିନି, ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱସ୍ତର କଥା ଆଉ ଆତ୍ମସନ୍ତୋଷର କଥା ଯେ ପ୍ରଥମ କଥା ହେଉଛି ପଶ୍ଚିମବଙ୍ଗ ପଶ୍ଚିମବଙ୍ଗ ଭାବରେ ପରିଚୟ ପାଇବ। ଜୟ ବାଂଲାର ପରିଚୟ ସେଠି ରହିବନି ତାର। ଜୟ ବାଂଲା ହେଉଛି ଆମ ପଡ଼ୋଶୀ ଦେଶର ସ୍ଲୋଗାନ ହେଉଛି ଜୟ ବାଂଲା। খেলা হবে ପଡ଼ୋଶୀ ଦେଶର ହେଉଛି ସେଇଟା ସ୍ଲୋଗାନ। ସେଇଟା ପଶ୍ଚିମବଙ୍ଗର ବା ସୋନାର ବାଂଲା ଯୋଉଟା ଆମେ କହୁ, ତାର ସ୍ଲୋଗାନ ସେଇଟା ନୁହେଁ। ପଶ୍ଚିମବଙ୍ଗ ହେଉଛି ସେ ଆମର ପଶ୍ଚିମବଙ୍ଗ। ତେଣୁକରି ତାର ଯେଉଁମାନେ ଜନସାଧାରଣ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଶ୍ୱସ୍ତିର କଥା ହେବ। ଆଉ ମୁଁ ଦେଖିଛି ପ୍ରଚାର ଭିତରେ ସେ ଲୋକମାନଙ୍କର ଭୟ ଆଖିରେ, କହିବା ପାଇଁ ଗୋଟେ ପଦ ତାଙ୍କ ପାଖରେ ଶକ୍ତି ନଥିଲା।